ପୃଥିବୀର ବୈଜ୍ଞାନିକମାନେ ରିପୋର୍ଟ କରିଛନ୍ତି ଯେ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ସମୁଦ୍ରର pH ହ୍ରାସ କରୁଛି ଏବଂ ମୂଳତଃ ସେମାନଙ୍କୁ ଏସିଡିଫିକ୍ କରୁଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି 10ଟି ପ୍ରଦୂଷଣର ସତ୍ୟତା ବିଷୟରେ ଆଲୋଚନା କରିବି ଯେଉଁଥିରେ କି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଦୁବରାଜ ଏବଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଲ୍ଟୁ ଇନ୍ଫୋରେ ସ୍ୱାଗତ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1। ତ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ ବ୍ୟକ୍ତି ଦିନକୁ ପ୍ରାୟ 4 ପାଉଣ୍ଡ ଯାହାକି 2 କିଲୋଗ୍ରାମ ଅଳିଆ ଉତ୍ପାଦନ କରନ୍ତି। ନମ୍ବର 2। 14 ବିଲିୟନ ପାଉଣ୍ଡ ଅଳିଆ ପ୍ରାୟତଃ ପ୍ଲାଷ୍ଟିକ୍ ପ୍ରତିବର୍ଷ ସମୁଦ୍ରରେ ପକାଯାଏ। ନମ୍ବର 3। ତ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଆମେରିକାର ପ୍ରାୟ 46% ହ୍ରଦ ପ୍ରଦୂଷିତ ହୋଇଛି ଯାହାକି ମାଛ ଧରିବା, ଜଳଜୀବୀ କିମ୍ବା ପହଁରିବା ପାଇଁ ଅତ୍ୟଧିକ ପ୍ରଦୂଷିତ। ନମ୍ବର 4। ଭାରତର ଗଙ୍ଗା ନଦୀ ଦୁନିଆର ସବୁଠାରୁ ପ୍ରଦୂଷିତ ନଦୀ ମଧ୍ୟରୁ ଅନ୍ୟତମ। ପ୍ରଦୂଷଣରେ ଜଳ ନିଷ୍କାସନ, ଆବର୍ଜନା, ଖାଦ୍ୟ ଏବଂ ପଶୁ ଅବଶିଷ୍ଟ ଅନ୍ତର୍ଭୁକ୍ତ। କେତେକ ସ୍ଥାନରେ ଗଙ୍ଗା ସେପ୍ଟିକ୍ ଅଟେ ଏବଂ ଅର୍ଦ୍ଧ ଶବଦାହପ୍ରାପ୍ତ ବୟସ୍କଙ୍କ ମୃତଦେହ କିମ୍ବା ଆବଦ୍ଧ ଶିଶୁମାନେ ନଦୀ ତଳକୁ ଖସି। ନମ୍ବର 5। ପ୍ରତିବର୍ଷ ଆମେରିକା 11 ବିଲିୟନ ଟନ୍ କଠିନ ବର୍ଜ୍ୟବସ୍ତୁ ସୃଷ୍ଟି କରେ। ନମ୍ବର 6। ଉତ୍ତର ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆର ହାରାହାରି ପରିବାର ପ୍ରତିବର୍ଷ 1 ଟନ୍ରୁ ଅଧିକ ଅଳିଆ ଫିଙ୍ଗନ୍ତି। ନମ୍ବର 7। ତ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ହାରାହାରି ଅଫିସ୍ କର୍ମଚାରୀ ପ୍ରତିବର୍ଷ 360 ପାଉଣ୍ଡ ପୁନଃ ବ୍ୟବହାର ଯୋଗ୍ୟ କାଗଜ ଫିଙ୍ଗନ୍ତି। ନମ୍ବର 8। ଗତ 20 ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପ୍ରାୟ 10% ବୃଦ୍ଧି ପାଉଛି। ନମ୍ବର 9। ପ୍ରତିବର୍ଷ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଦ୍ୱାରା 1 ମିଲିୟନରୁ ଅଧିକ ସମୁଦ୍ର ପକ୍ଷୀ ମରିଥାନ୍ତି ଏବଂ ପ୍ରଦୂଷଣ ହେତୁ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ସମୁଦ୍ର ପ୍ରାଣୀ ଏବଂ ଅଗଣିତ ମାଛ ପ୍ରାଣ ହରାନ୍ତି। ନମ୍ବର 10। ଆମେରିକୀୟମାନେ ପ୍ରତିବର୍ଷ 29 ନିୟୁତ ବୋତଲ ପାଣି କିଣୁଛନ୍ତି। ସେହି ସମସ୍ତ ବୋତଲ ତିଆରି କରିବା ଦ୍ୱାରା ବାର୍ଷିକ 17 ନିୟୁତ ବ୍ୟାରେଲ୍ ଅଶୋଧିତ ତେଲ ବ୍ୟବହାର ହୁଏ ଯାହାକି 1 ବର୍ଷ ପାଇଁ ରାସ୍ତାରେ ମିଲିୟନ କାର୍ ରଖିବା ପାଇଁ ଯଥେଷ୍ଟ ଇନ୍ଧନ ହେବ। ସେହି ବୋତଲ ଗୁଡ଼ିକର କେବଳ 13% ପୁନଃ ବ୍ୟବହାର କରାଯାଏ। ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ କ୍ଷୟ ହେବାକୁ ବହୁ ବର୍ଷ ଲାଗିଥାଏ ଏବଂ ଯଦି ସେଗୁଡ଼ିକୁ ପୋଡ଼ି ଦିଆଯାଏ ତେବେ ସେମାନେ କ୍ଲୋରିନ୍ ଗ୍ୟାସ୍ ଏବଂ ଭାରୀ ଧାତୁ ଧାରଣ କରିଥିବା ପାଉଁଶ ପରି ବିଷାକ୍ତ ଉପାଦାନ ଗୁଡ଼ିକ ମୁକ୍ତ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି ଏବଂ ଏମିତି ସତ୍ୟତାର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟିପନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।